ନିଆରା ପରମ୍ପରା ଅଜବ ନୀତି। ମାତ୍ର ଗୋଟିଏ ଦିନ ପାଇଁ ହୋଇଥାଏ ବାହାଘର। ଜାଣନ୍ତୁ ଏଭଳି ବାହାଘର ପଛର ରହସ୍ୟ। ବିବାହ କେବଳ ଗୋଟିଏ ଶବ୍ଦ ନୁହେଁ, ବିବାହ ହେଉଛି ଦୁଇ ମନର ମିଳନ। ହୋମୋନିଆଙ୍କୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ହାତ ଧରିଥାଏ ସାଥୀ, ଦୋଷାଦୋଷକୁ କ୍ଷମା କରିବା ପାଇଁ ଶପଥ କରିଥାନ୍ତି। ବିଭିନ୍ନ ଧର୍ମରେ ବିବାହକୁ ନେଇ ଭିନ୍ନ ଭିନ୍ନ ପରମ୍ପରା ରହିଥିବା ବେଳେ ହିନ୍ଦୁ ଧର୍ମରେ ବିବାହ ମଣିଷ ଜୀବନରେ ଅନେକ ଗୁରୁତ୍ୱ ବହନ କରିଥାଏ। କିନ୍ତୁ ଏମିତି ଏକ ସ୍ଥାନ ରହିଛି ଯେଉଁଠାରେ ମାତ୍ର ଚବିଶ ଘଣ୍ଟା ଅଥବା ଗୋଟିଏ ଦିନ ପାଇଁ ହୋଇଥାଏ ବାହାଘର। ତେବେ ଆସନ୍ତୁ ଜାଣିବା ଏଭଳି ନିଆରା ପରମ୍ପରା କେଉଁଠି ପାଳନ କରାଯାଏ। ବିଭିନ୍ନ ଜାତି ଏବଂ ସମ୍ପ୍ରଦାୟର ଲୋକମାନେ ଦୁନିଆରେ ରୁହନ୍ତି, ତେବେ ସମସ୍ତଙ୍କର ନିଜ ନିଜର ଭିନ୍ନ ଭିନ୍ନ ସଂସ୍କୃତି, ରୀତିନୀତି ଏବଂ ବିଶ୍ୱାସ ରହିଛି। ବସବାସ କରିବାଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ନିଜସ୍ୱ ପ୍ରଥାମାନ ଦେଖିବାକୁ ମିଳିଥାଏ। ବିଶ୍ୱର ବିଭିନ୍ନ ଦେଶରେ ବାସ କରୁଥିବା ବହୁ ଅଧିବାସୀଙ୍କ ସ୍ୱତନ୍ତ୍ର ନୀତିନିୟମମାନ ରହିଛି। ଯେମିତିକି ଭାରତର ପଡ଼ୋଶୀ ଦେଶ ଚୀନରେ କେତେକ ଅଞ୍ଚଳରେ ପୁରୁଷମାନେ ମାତ୍ର ଚବିଶ ଘଣ୍ଟା ଅଥବା ଗୋଟିଏ ଦିନ ପାଇଁ ବିବାହ କରନ୍ତି, କିନ୍ତୁ ଏହାକୁ ଅନେକ ଲୋକ ବିଶ୍ୱାସ କରୁନଥିବେ। ବାସ୍ତବରେ କିନ୍ତୁ ଏହା ନିରାଟ ସତ। ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ମୁତାବକ ଚାଇନାର ଦାରିଦ୍ର୍ୟ ହେତୁ କିଛି ଲୋକ ଝିଅଙ୍କୁ ବିବାହ କରିବାରେ ଅସମର୍ଥ ହୋଇଥାନ୍ତି। ଯେଉଁମାନେ ଯୌତୁକ ବାବଦରେ ଟଙ୍କା ଏବଂ ଅନ୍ୟ ଉପକରଣ ଦେଇପାରନ୍ତି ନାହିଁ ସେମାନଙ୍କ ଅନନ୍ୟ ବିବାହ ରହିଛି, ସେମାନେ ମାତ୍ର ଗୋଟିଏ ଦିନ ପାଇଁ ବିବାହ କରିଥାନ୍ତି। ଚୀନର ହୁବେଇ ପ୍ରୋଭିନ୍ସର ଗ୍ରାମାଞ୍ଚଳରେ ଏଭଳି ବିବାହ ହୋଇଥାଏ। ଏଠାରେ କିଛି ପୁଅ ମଧ୍ୟ ଦାରିଦ୍ରତା କାରଣରୁ ବିବାହ କରିପାରନ୍ତି ନାହିଁ, ତେଣୁ ମରିବା ପୂର୍ବରୁ ସେମାନେ କେବଳ ନାଁକୁ ମାତ୍ର ବିବାହ କରିଥାନ୍ତି। ଗତ ଛଅ ବର୍ଷ ମଧ୍ୟରେ ଏଭଳି ଦିନିକିଆ ବିବାହ ସଂଖ୍ୟା ବୃଦ୍ଧି ପାଇଛି। ତେବେ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ସ୍ତ୍ରୀ ଥାଇ ମଧ୍ୟ ଗୋଟିଏ ଦିନ ପାଇଁ ବିବାହ କରିଥାନ୍ତି, ପ୍ରତି ବଦଳରେ ସେମାନେ ଚାଳିଶ ହଜାର ଟଙ୍କା ପ୍ରାପ୍ୟ ନେଇଥାନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଏଭଳି ଟଙ୍କା ଦେଇ କାହିଁକି ବିବାହ କରନ୍ତି? ଏହାର ମୁଖ୍ୟ କାରଣ ହେଉଛି ସେମାନଙ୍କ ବିଶ୍ୱାସ ରହିଛି କି ବିବାହିତ ବ୍ୟକ୍ତିକୁ ହିଁ ପୈତୃକ ସ୍ଥାନରେ କବର ଦିଆଯିବ, ପୂର୍ବପୁରୁଷଙ୍କ ସହ ସେମାନଙ୍କ କବର ରହିବ। ଏଣୁ ସେମାନେ ବିବାହ କରିବା ପରେ କନ୍ୟାକୁ ସେହି କବର ସ୍ଥାନକୁ ନେଇ ପୂର୍ବପୁରୁଷଙ୍କୁ ଜଣାନ୍ତି କି ସେ ବିବାହିତ। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।